କୋଉ ଛୋଟବେଳେ ଏଇଟା ଖାଇଛନ୍ତି ମତେ କମେଣ୍ଟ ନିହାତି ଜଣେଇବେ। ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ସକାଳୁ ସକାଳୁ ମୋ ଦିନ ଆଜି ଆରମ୍ଭ ହେଲା ଆମ ଏଣ୍ଡୁରି ପାଖରୁ। ଦେଖନ୍ତୁ ସେ କେମିତି ହାଇ କରୁଛି କ୍ୟାମେରା ଦେଖିକିନା। ତାପରେ ମୁଁ ପଳେଇ ଆସିଥିଲି ମୋ ନିଜକୁ ଟିକେ କ୍ୟାପଚର କରିବାକୁ ଆଜ୍ ଅଲୱେଜ୍। ତାପରେ ମୁଁ କରିଥିଲି ଖରାବେଳ ଲଞ୍ଚ ଡାଇରେକ୍ଟ। ତ ଆଜି ମୁଁ ଖାଇଥିଲି ପଖାଳ ଭାତ ଆଉ ଚୁଡ଼ା ଭଜାକୁ ପାଣିରେ ପକେଇକିନା, ଆଉ ଆଳୁ ଚକଟା ଆଉ ଖଜୁରୀ ଖଟା। ତାପରେ ଗୋଟେ ପାର୍ସଲ ପିକ୍ କରିସାରି 4ଟା ବେଳେ ମୁଁ ଯାଇଥିଲି ଡ୍ୟାନ୍ସ କ୍ଲାସ୍ କରିବାକୁ। ଆଉ ଏବେଠୁ ଏମିତି ଗରମ ହେଲାଣି ସାଙ୍ଗମାନେ କୁହନ୍ତୁନି। ମୁଁ ମାମୁନି ହାତରେ ପଠେଇଥିଲି ପଇସା ଦେଇକି କି ଆସିଲା ବେଳେ ତୁ ଯାଏ ବଲେ ମୋ ପାଇଁ ଗୋଟେ ଫ୍ରୁଟିରା ନେଇକି ଆସିଥିବୁ। ତାପରେ ଫ୍ରୁଟିରା ପିଇ ଦେଇକି ମୁଁ ପୁଣି ପିଲାଙ୍କୁ ପ୍ରାକ୍ଟିସ୍ କରି ବାହାରି ପଳେଇ ଆସିଲି ବାପାଙ୍କ ଦୋକାନ ଆଡ଼େ। ତ ଆପଣମାନେ ଦେଖିପାରୁଥିବେ ବାପାଙ୍କ ଦୋକାନ କେତେ ସୁନ୍ଦର ଦେଖାଯାଉଛି। ତ ଜରୁର ଆସିକି ଥରେ ନିହାତି ଭିଜିଟ୍ କରିବେ ପୂଜାନ ଲସି ସାଇଟ୍ ସାଇ ଭେରାଇଟି ଷ୍ଟୋର। ତାପରେ ମୁଁ ପଳେଇଥିଲି ଆଜ୍ ଅଲୱେଜ୍ ମୋମୋ ଆଣିବାକୁ। କୋଉମାନେ ମୋମୋ ଲଭର ଜଲ୍ଦି ଜଲ୍ଦି ମୋମୋ ଲଭର ବୋଲି କମେଣ୍ଟରେ ଜଣେଇ ଦିଅନ୍ତୁ। ଆଉ ମୋମୋ ଆଣିବ ଠିଆ ହେଇକି ଟିକେ ହଲ୍ଟିଂ ମାରିବନି। ଆମ ମାମୁନି କି ଦେଖ କଣ ହଉଛି। ତାପରେ ଆସିଲା ବାପାଙ୍କ ଦୋକାନରୁ ମୁଁ ଗୋଟେ ଚାବି ରିଙ୍ଗ ଆଣିଲି। ଘରକୁ ଆସି ଫଟାଫଟ ମୋମୋ ବାଡ଼ି ଦେଇଥିଲି। ଏମିତି କଣ ପାଇଁ ଖାଉଛି ଆପଣମାନେ ମତେ ଖରାପ ଭାବିବେନି ସାଙ୍ଗମାନେ, କାରଣ ମୁଁ ରେଡ୍ ଚଟନି ହ୍ୱାଇଟ୍ ଚଟନି ଖାଏ ନା, କେବଳ ଗ୍ରୀନ୍ ଚଟନିରେ ହିଁ ଖାଉଛି। ତ ମୋମୋ ଖାଇକି ମୋର କିଛି ଏମିତି ରିଆକ୍ସନ ଥିଲା। ତାପରେ ମୁଁ ପଳେଇଥିଲି ଆଜ ୟୁଜୁଆଲ ଡ୍ୟୁଟି ଗୋଲ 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 କାଲିଆ ରୁଟି କରିବା। ତାପରେ ମାମୁନି ଆଣିଥିଲା ଦିନରେ ଏଇସବୁ ପ୍ୟାପ୍ସି। କୋଉମାନେ ଛୋଟବେଳେ ଏଇସବୁ ଖାଇଥିବେ ମତେ କମେଣ୍ଟରେ ନିହାତି ଜଣେଇବେ। ଏଠି ଥିଲା ଜଣେ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।